ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତୀୟ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଭାରତୀୟ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ସୁଚେତା କ୍ରିପାଳିନୀ। ଭାରତ ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ? ଭାରତ ପ୍ରଦେଶର ପ୍ରଥମ ରାଜ୍ୟପାଳ ହେଉଛନ୍ତି ଶ୍ରୀମତୀ ସରୋଜିନୀ ନାଇଡୁ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ପ୍ରଧାନ ବିଚାରପତି କିଏ? ମାନ୍ୟବର ବିଚାରପତି ଶ୍ରୀ ଏଚ୍.ଏଲ୍. କାନିଥା। ଲୋକସଭାର ପ୍ରଥମ ବାଚସ୍ପତି କିଏ? ଲୋକସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ ବାସୁଦେବ ମାଭଲଙ୍କର। ଭାରତର ସାଧାରଣ ନିର୍ବାଚନ ଲୋକସଭା କେବେ ହୋଇଥିଲା? ଉତ୍ତର ହେଉଛି 1951-52। ଭାରତର ପ୍ରଥମ ସାଧାରଣ ନିର୍ବାଚନ ଲୋକସଭାର କେବେ ହୋଇଥିଲା? 1951-52।